कौन है कौन है तो मार चुकी हम कानो एटा मु कुछ कोई नहीं तमे छाड़ो स्वामी की मारी चुकी तमे छाड़ो केମିତି ବୋଇଲେ ସେ ଯେତେବେଳେ ସ୍ୱାମୀ ସ୍ତ୍ରୀ ଥିଲେ ହଁ ଯେତେବେଳେ ଗୋଟେ ପିଲା ହେଇକି ତାକୁ ମାରିବାକୁ ଚାହୁଁଛି ତା ତ ସ୍ତ୍ରୀ ହେଇକି ତାକୁ ଯଦି ସପୋର୍ଟ କରିଥାନ୍ତା ତାହେଲେ ସେ ବଞ୍ଚି ପାରିଥାନ୍ତା। बापा हिसाब रे दुनिया रो प्रथम बापा हबो जे कि झियो कथा विश्वास करना ମୁଁ ବିଶ୍ୱାସ କରିପାରୁନି ଆଜ୍ଞା ମୁଁ ଆଖିରେ ଦେଖିନି କାହିଁକି ନା ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଅଛନ୍ତି ଗୋଟେ ପରପୁରୁଷ ଆସିକି ଯଦି ତାକୁ ଆଟାକ୍ କରୁଛି ତା ତ ସ୍ତ୍ରୀର କୌଣସି ହେଲେ ଉପାୟ ଅଛି କିଛି ନାହିଁ ବୋଲେ ହେଲେ ମଧ୍ୟ ତାକୁ ପାଟି ପକେଇକି ଚୁବେଇକିରି ହେଲେ ମଧ୍ୟ ଗଡ଼ି ଗଡ଼ି କରିପାରିବ କିଛି ବି ଅଛି କ୍ଷତ ଅଛି ବା କ୍ଷତ ଅଛି ହାତରେ ସେଇଟା ଭଗବାନ ଜାଣନ୍ତି ମୋର ବିଶ୍ୱାସ ହଉନି ଆଜ୍ଞା। अच्छा झियो को आपण सर एत गुडे घटना घटी जाय ए गुडे लुचार कारण कोन अछि या पछरे କିଛି ମୋର କିଛି ଲୁଚିବାର ନାହିଁ ଆଜ୍ଞା ମୁଁ ଯାହା କହୁଛି ଠିକ୍ ଅଛି ମୋର ବିଶ୍ୱାସ ହଉନି वर्तमान वर्तमान कोन चाहछथि ବର୍ତ୍ତମାନ ଚାହୁଁଛି ମୋର ଦୁଇର लुचना जे आपण झियो लुचै जे गुडे ଝିଅ ଲୁଚେଇ ଥାଇପାରେ ଆଜ୍ଞା ମୁଁ ସେଗୁଡ଼ା କହିପାରିବିନି। आपण प्रथमे झियो को संदेह करले केमती कोन संदेहजनक कथा आसला कि आपण पाखु ନାଇଁ ମୋ ପାଖକୁ ପ୍ରଥମେ କିଛି ଆସିନି ଆଜ୍ଞା ସିଏ ମୁଁ ଜାଣିବାରେ ମୋ ଝିଅ ମୋତେ 19 ତାରିଖ ଦିନ आज्ञा 5ଟା ବେଳେ ମୋତେ ଫୋନ୍ କଲା 4:30 5ଟା ବେଳେ ଆଉ ମୋର ହଜବେଣ୍ଡ କୁଆଡ଼େ ଗାୟବ ହେଇଯାଇଛନ୍ତି ମାନେ आपण जोई आपण जोई ନାଇଁ ମୋର ଜୁଇଁ କୁଆଡ଼େ ପଳେଇଛନ୍ତି ବୋଲି କହିଲେ କହିବା ହେତୁ ମୁଁ ଗାଡ଼ି କରିକିରି 5:40 6ଟା ଇଲି ହେବ ଆସିଲି ଆସିଲା ବେଳେ ଦେଖିଲି ଘରେ ଜୁଇଁ ନାହାନ୍ତି ତାଙ୍କ ମାଆ ଅଛନ୍ତି ଆଉ ଝିଅ ଅଛି ଜୁଇଁ କୁଆଡ଼େ ବୋଲି ପଚାରିବାରୁ ସେ କହିଲେ ନିଖୋଜ ଅଛନ୍ତି। रात्रि आपण आसले ना फोन 6ଟା ବେଳେ ଆସିଲି ए घर को आसले 6ଟା ବେଳୁ ଆସିଲି ସକାଳ 6ଟା ବେଳୁ ଆସିଲି ଆସିଲା ପରେ ପଚାରିଲି ଆଉ ଜୁଇଁ କୁଆଡ଼େ ଗଲେ ସେ କହିଲେ ଯେ ନିଖୋଜ ଅଛନ୍ତି ନା କେମିତି ଗଲେ ନା ସେ କହିବାରେ ବମକେ ମା ପାଇଁ ଖାଇବାକୁ ନେଇବାକୁ ଗଲେ ଟିଫିନ୍ ଧରିକି ଆସିଲେ ଆସିବା ପରେ ଟିକେ ବିସ୍ତାଇ ମନ ହେଲେ ବିସ୍ତାଇ ହେଲୁ ମୁଁ ପଚାରିଲି କାହିଁକି ବିସ୍ତାଇ ହେଉଛ ନା ମା ଏମିତି ବ୍ୟବହାର କରିବାରୁ ମୋତେ ବିସ୍ତାଇ ଲାଗୁଛି ଆଉ ଏମିତି ପାଟିତୁଣ୍ଡ ଟିକେ ଝଗଡ଼ା ହେଲୁ ଝଗଡ଼ା ହେଲା ପରେ ମାନେ ବେଶୀ ସମୟ ଝଗଡ଼ା ହେଲା ପରେ ମୁଁ ନିଜେ ଚାକୁଟାକୁ ନେଇ ମୋ ହାତଟାକୁ କାଟିବାକୁ ଗଲା ପରେ ମୋ ଚାକୁଟାକୁ ଛଡ଼େଇକିରି चाकू चाकू कोड पाइले ଚାକୁ ଟମାଟୋ କାଟୁଥିଲା ରଖିଥିଲା ପରିବା ହେଲେ ସେ କହିଲେ ଯେ ଟମାଟୋ କାଟୁଥିଲା ଯେଉଁ ପରିବା ଚାକୁଟା ସେ କାଟିବାକୁ ଗଲା ସମୟରେ ଜୁଇଁ ସେଇଟାକୁ ଛଡ଼େଇକିରି ବାହାରକୁ ଫିଙ୍ଗିଦେଲା ପରେ ତାଙ୍କୁ ଆଗ ଜଣା ସମୟଟା କ'ଣ ରାତିରେ ତ ବୋଲି କହିଲା ଆଉ ସେଇଟା ମୋତେ ବି ପଚାରିଲେ ଜଣା ପଡ଼ିବ ସେ ସେତିକି କହିବା ପରେ ମୁଁ ହେଲେ କାଟିଦେଲା ପରେ ଜୁଇଁ ଗଲେ କୁଆଡ଼େ ନା ମୁଁ ଟିଭି ଦେଖୁଥିଲି ଘରେ ବସିକିରି ଖଟ ଉପରେ ମୋତେ କହିଲେ ଆଉ ଥଣ୍ଡା ଟିକେ ଆଣି କିଣିକି ଦେଲେ ଥଣ୍ଡା ପିଇଲି ଆଉ ମୋତେ କହିଲେ ତୁମେ ଶୋଇପଡ଼ ସକାଳୁ ମେଡ଼ିସିନ ପତ୍ର ଆଣିବା ଆଉ ଯାହା ହେଲାଣି ମୁଁ ବସିକିରି ଟିଭି ଦେଖୁଛି ବସିକିରି ଇଏ ଗଲାଣି 10ଟା ଅଧରେ ଶୋଇବାକୁ ଗଲା ଆଙ୍କେ ଟିଭି ଦେଖୁଥିଲେ ଟିଭି ଦେଖିବା ତାର ନିଦ ଭାଙ୍ଗିଲା 4ଟା ବେଳୁ ଦେଖିଲା ଯେ ଜୁଇଁ ନାହାନ୍ତି 4ଟା 10-15 ନିଦ ଭାଙ୍ଗିଲା ସେ ଦେଖିଲା ଜୁଇଁ ନାହାନ୍ତି ଲାଟ୍ରିନ୍ ଯାଇକି ଯାଇକିରି ଦେଖିଲା ତା ମାଆ ପାଖକୁ ଫୋନ୍ କଲା ମାନେ ଜୁଇଁର ମାଆଙ୍କୁ ତାପରେ ପଡ଼ିଶାରୁ ଫୋନ୍ କଲା ତାପରେ ମୋତେ ଫୋନ୍ କଲା ପଡ଼ିଶାର ବାଲା ଆସିକିରି ଏଠି ଦେଖିଲେ ଯେ କବାଟଟା ଖୋଲିଲେ କ'ଣ ହେଲା ନା କୁଆଡ଼େ ପଳେଇଛନ୍ତି ତାଙ୍କର ତାଙ୍କର ଜୁଇଁ ମୁଁ केमिति जानिला आपण हाँ केमिति जानिले केमिति से जो आसिली सकाळे सार डाकिकी फोन करथिले आसिलु देखलु गाड़ी करिगिरी गलु हेड गोटे डेड बॉडी पड़सी बेली से गाँ नाना कौन खंबार टिकिली से माकड़िया पाखापाखि अच्छा हाँ कोन संदेह करछथि आज्ञा कोन आपण ताकू से छुरा माड होइछि बेकरे धागा लागिछि पेट भूसा होइछि आउ 4टा कना बंधा होइगिरी ता सेठी फिंगा जाइछि गोटे पानी रे नदी केनालडा भितर काहा को संदेह करछथि आपण से पिला जाइदिला सर के से पिला के लिपुन गौड़ के से आपनकर आमर से किछि नै से अच्छा कहार से झियो पिलार लबर जे पिला लभ हाँ। अच्छा से मारछि हाँ से मारिछि से कहला मो मारिछि काहे के मारिबा आज्ञा लबर काई मारिछि लबर लबर मारन देखि पति लबर ने ये फोन करी डाकिछि से आपण को मारिया मारिछि बोली हैं मारिया पे कोन पेन के आनी डाकिछि से आपण कहला मु मारिछि बोली नाही अच्छा आपण केम जानले का माने आपनकर जो झियो को निंदा चंदी हाँ। आपण केम जानले जे झियो दोषी बोली मु झियो दोषी लेरी कहनी त दोषी कहना आपण उचित तदंत चंदी हाँ दोषी दंड पाऊ हाँ जी दोषी दंड पाइब
झील हो कि पुओ हो कि निज माँ हो कि जो मैंने हो कि गाँ लोक हो कि किए हो दोषी दोषी दंड मिलियार अच्छे ଆପଣ ଭାଇ ବହୁତ ଭଲ ଆମର ବାପା ପିଲାବେଳୁ ମରିଥିଲା ଆମେ ତାଙ୍କୁ ବାପା ବୋଲି ଭାବିକି ଆସିଥିଲୁ ଆମର ମା ନ ପଚାରିଲେ ଆମ ଭାଇ ଆମକୁ ପଚାରୁଥିଲୁ ଭାବିଥିଲୁ ଆମ ଭାଇଙ୍କର ନ୍ୟାୟ ଲୋଡ଼ ବାହା ହେଇକି ଆପଣଙ୍କର ଭାଇଙ୍କ ଜୀବନକୁ ବିପଦରେ ପକେଇଦେଲେ କି ମା? ଆମେ ସେୟା ଭାବୁଛୁ ଆଜ୍ଞା ଆମେ ତ ଦେଖିନୁ ଆଜ୍ଞା ଆମେ ସେୟା ଭାବୁଛୁ କିନ୍ତୁ ଲୋକମାନେ କୁହାକି ହେଉଛନ୍ତି ବା ଆପଣଙ୍କ ବୋହୂର ପ୍ରେମିକ ମାରିଛି। ହଁ ଆଜ୍ଞା ଆମେ ବି ଶୁଣୁଛୁ ଆଜ୍ଞା ଆଚ୍ଛା ସନ୍ଦେହ କରୁଛନ୍ତି କି ଆପଣଙ୍କର ବୋହୂଙ୍କ ପ୍ରେମିକ ମାରିଛି ବୋଲି? ହଁ ଆଜ୍ଞା ଆମେ ବି ଶୁଣୁଛୁ ଆଜ୍ଞା ଆଉ ଘରେ ତ କିଏ ନଥିଲା ନା ତାଙ୍କ ସ୍ୱାମୀ ସ୍ତ୍ରୀ ଥିଲେ। ଆପଣଙ୍କର ଭାଇଙ୍କର ବୋହୂ ଆଉ ଭାଉଜଙ୍କର ସମ୍ପର୍କ କେମିତି ଥିଲା ଆଜ୍ଞା ବାହାଘର ପୂର୍ବରୁ? ହଁ ତାଙ୍କେ ଏମିତି ମଝିରେ ମଝିରେ ଖୁଡ଼ିଆ ଖୁଡ଼ି ହେଉଛନ୍ତି ଆଜ୍ଞା ଆଜ୍ଞା ଆଉ ଏବେ କ'ଣ ହେଉଛି ଆଜ୍ଞା ଆଉ ଆମେ ତ ରହୁନୁ କେବେ ନା ଯିବା ଆସିବା ବାସ କରିଥାଉଛୁ କେବେ ଲୋକଙ୍କ କଥାରେ ଭରସା କରିଦେଲେ ବୋହୂଟା ମାରିଛି ବୋଲି ଲୋକଙ୍କ କଥାରେ ଭରସା କରିଦେଲେ? ନାଇଁ ଆଜ୍ଞା ଆମେ ତ କିଛି ଦେଖିନୁ ଆଉ ସିଏ ମାରିଛି କି ତାଙ୍କର ଇଏ ମାରିଛି ଆମେ କେମିତି କ'ଣ ଜାଣିବୁ ଚାହୁଁଛ ଆଜ୍ଞା ଉଚିତ ତଦନ୍ତ? ଆମର ଭାଇକି ନ୍ୟାୟ ମିଳୁ ଯେମିତି ଆମ ଭାଇ କଲବଲ ହେଇକିରି ମଲା ଆଜ୍ଞା ଯିଏ ଦୋଷୀ ତାକୁ କେମିତି ଇଏ କର ଆମର ଆମେ ତ ବାହାଘର ବେଳୁ ତ ତାଙ୍କେ ଯେଉଁ ଠିକ୍ କରିଥିଲେ ମା ପୁଅ ଠିକ୍ କରିଥିଲେ ଆଉ ତାଙ୍କେ ତ ବାହା ହେଲା ପରେ ବହୁତ ଖୁସିରେ ଥିଲେ ଏତେ ଖୁସିରେ ଥିଲେ ସମସ୍ତେ ଥିଲେ ତାପରେ ସେ ମନ ଭିତରେ କ'ଣ ହେଇଥିଲା ଆମେ ତ କେବେ କିନ୍ତୁ ଆସୁଥିଲୁ କେବେ କିନ୍ତୁ ଆଉନଥିଲୁ ନା ସବୁବେଳେ ଆଉନଥିଲୁ ଆଉ ଏବେ ସବୁ ଶୁଣିବାକୁ ପାଇଲୁ ଏବେ ସେ କହିଲା ବାହାରେ ତମଠୁ ଶୁଣିଲୁ ତାଙ୍କଠୁ ଶୁଣିଲୁ ଏ ବିଷୟରେ ଜାଣିଲୁ ଆମେ ଏସବୁ କିଛି ଜାଣିନଥିଲୁ। ବୋହୂକୁ ସନ୍ଦେହ କରୁଛନ୍ତି ଏବେ ସେ ନିଜ ପାଟିରେ ସେ କହିଲା ଆମେ ଏବେ ସେ କହିଲା ସେ ଆସିଥିଲା ଆଉ ମୁଁ ତାକୁ ଛଡ଼େଇବାକୁ ଯାଇକି ମୁଁ ନିଜେ ଫସିଗଲି ଏମିତି କହୁଛି। ବୋହୂର କଥା ସତ ଲାଗୁଛି ଆପଣଙ୍କ ଭାଉଜ କଥା ସତ ଲାଗୁଛି କି? ଆଉ ସେ ପୁଅଟା ପୋଲିସ ଷ୍ଟେସନରେ ସବୁ କହୁଛି ପୁଣି ଆଉ ଆପଣ କିଏ କହିଲା ପୋଲିସ ଷ୍ଟେସନରେ କହୁଛି ବୋଲି? ସେ ପୁଅ କହୁଥିଲେ ଆମେ କହିଲା କି ଆପଣ ସବୁ କୁଆ କିଏ କହୁଛନ୍ତି ଆମେ ତ ଜାଣିନୁ। ଉପରେ ବିଶ୍ୱାସ ଅଛି ଆପଣଙ୍କ ଭାଇଙ୍କୁ ନ୍ୟାୟ? ହଁ ପୋଲିସ ଯାହା ଅଛି ପୋଲିସ କ'ଣ ଅଛି ପୋଲିସ ନ୍ୟାୟ ଦିଅ।